ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ସହ ସେୟାର କରିବି ଆଜି ଗୋଟେ ଇଜି ରେସିପି, ଯେଉଁଟାକି ଜଲ୍ଦି ଜଲ୍ଦି ବନେଇ ଖାଇହେବ। ମାଛ ମୁଁ ଆଣିଥିଲି। ମାଛକୁ ଭଲ ଭାବେ ହଳଦୀ ଲୁଣ ଗୋଳେଇ ତାକୁ ଭଲ ଭାବେ ଟିକେ ଭାଜିଦେଲି। ଆଉ ମାଛ ତା ସହିତ ମସଲା ପାଇଁ କ'ଣ କ'ଣ ଦରକାର ସବୁ ଏଠି ମୁଁ ନେଇଛି। ଦେଖନ୍ତୁ, କଟା ପିଆଜ, ତା ସହିତ ଟମାଟୋ, କଞ୍ଚା ଲଙ୍କା ମଝିରୁ ଫାଳ ଫାଳ କରିକି, ରସୁଣ ଟିକେ କୁଚ କୁଚ କରି କାଟିକି ଦେବା ଆଉ ଧନିଆ ପତ୍ର। ବାସ୍, ଏଇଠି ମାଛ ଭଜା ଆମର ରେଡ଼ି। କଡ଼େଇରେ ତେଲ ନେବା, ସେଥିରେ ପକାଇବା ଜିରା। ଜିରା ଫୁଟିଗଲା ପରେ ସେଥିରେ ପକାଇବା ଆମେ ପିଆଜ। ପିଆଜ ଟିକେ ଜରିବାକୁ ଟାଇମ୍ ଦେବା ଆଉ କାଟିକି ରଖିଥିବା ଯେଉଁ ଆମର ରସୁଣ ଆଉ କଞ୍ଚା ଲଙ୍କା, ତାକୁ ପକାଇଦେବା। ସେ ଟିକେ ଜରିଗଲା ପରେ ସେଥିରେ ଆମେ ଯେଉଁ ଟମାଟୋ ରଖିଥିବା, ଏବେ ଟମାଟୋକୁ ପକାଇବା। ଟମାଟୋ ଉପରେ ପକାଇବା ଆମେ ଲୁଣ। ଯେତିକି ଲୁଣ ଆମକୁ ଦରକାର, ଟେଷ୍ଟ ଅନୁଯାୟୀ ସେତିକି ଲୁଣ ନେବା। ତା ସହିତ ନେବା ଟିକେ ହଳଦୀ, ତାପରେ ନେବା ଟିକେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଖିକି ପକାଇବା, କାରଣ ବେଶୀ ରାଗ ହେଇଗଲେ ଟୋଟାଲ୍ ଯିବ ଆଉ ଖାଇ ବି ହେବନି, ପୁରା ନଷ୍ଟ। ତ ଲଙ୍କାଗୁଣ୍ଡ ଆଉ ଲୁଣ ସବୁବେଳେ ଦେଖିକି ପକାଇବା। ପରେ ହେଲେ ଲଙ୍କା ଲୁଣ ଖାଇ ହେବ, ବଟ୍ ଆଗୁଆ ହେଇଗଲେ, ମାନେ ଅଧିକ ହେଇଗଲେ ଖାଇ ହେବନି। ତାପରେ ଏଥିରେ ପକାଇଥିଲି ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ, ଚିକେନ୍ ମସଲା, ଟିକେ ଗରମ ମସଲା। ତାକୁ ପକାଇ ଭଲ ଭାବରେ ଘାଣ୍ଟିବା। ସେ ମସଲା ସବୁ ମିଶି ସାରିଲା ପରେ ଭଲ ଭାବରେ ସେଥିରେ ପକାଇବା ଆମେ ମାଛ। ଯେତିକି ମାଛ ଆପଣ ଦରକାର, ସେ ଅନୁଯାୟୀ ମସଲା ନେଇଥିବେ, ମାଛ ପକାଇବେ। ଦେଖନ୍ତୁ, ମସଲା ବି ମୋର ପୁରା ଭଲସେ ହେଇଯାଇଛି। ମାଛକୁ ଧୀରେ ଧୀରେ ଓଲଟେଇବା, କାରଣ ଜୋର ଜୋର ଓଲଟେଇଲେ ମାଛ ସବୁ ଭାଙ୍ଗିଯିବ। ମାଛ ଭଲ ଭାବରେ ଟିକେ ମସଲା ଭିତରେ ମିଶିଗଲା ପରେ ସେଥିରେ କାଟି ରଖିଥିବା ଧନିଆ ପତ୍ର, ଧନିଆ ପତ୍ର ପକାଇବା। ତାକୁ ବି କିଛି ସମୟ ଘାଣ୍ଟିବା। ଏଇଠି ରେଡ଼ି ହେଇଗଲା ଆମ ମାଛ ମସଲା। ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ ସୁନ୍ଦର ବି ଦିଶୁଥିଲା। ଆପଣ ବି ଘରେ ଟ୍ରାଏ କରି ଖାଇପାରିବେ। ବହୁତ ଇଜି ଆଉ ବହୁତ ଜଲ୍ଦି, ଆଉ ତରକାରୀ ଟାଇମ୍ ଲାଗିବନି। ଭିଡ଼ିଓଟି ଭଲ ଲାଇକ୍ ଆଉ ସବସ୍କ୍ରାଇବ୍ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।